ସରି କହୁଥିବା ଝିଅମାନଙ୍କୁ ବିଶ୍ୱାସ ନାହିଁ ସାଙ୍ଗମାନେ। ଗୋଟେ ଝିଅ ମୋତେ, ମୁଁ ଯାହାକୁ ଏତେ ଭଲ ପାଉଥିଲି ସେ ଝିଅ ମୋତେ ଦିନେ ଆସି କ'ଣ କହିଲା ନା ସରି, ଆଉ ଆମର ତ ଭଲ ପାଇବାରେ ସେମିତି କିଛି ରିଲେସନ୍ ହେଇପାରିଲାନି। ସେ ମୋତେ କହିଲା କି ଆମେ ଫ୍ରେଣ୍ଡସିପ୍ କରିବା। ମୋତେ ଏମିତି ଭାବରେ ସେ କଲ୍ କଲା, ଦିନ ରାତି କଲ୍ କଲା। ମୁଁ ବି ମାନେ ଯାହା ହଉ ମୁଁ ଭାବିଲି ନିଜେ ଭଲ ପାଇବା ତ ହେଇପାରିଲାନି, ଫ୍ରେଣ୍ଡସିପ୍ରେ ତ ସମ୍ପର୍କ ଆଗକୁ ନେଇପାରି ଭାବିଲି। କିନ୍ତୁ ସେ 2-3 ମାସ ମୋ ସହ ଏମିତି କଥା ହେଲା କି ମୋ ଠାରୁ କିଛି ନାହିଁ କି ମାନେ ଆଉ କାହାର ପର୍ସନାଲିଟି ଜାଣିବା ପାଇଁ ମୋ ସହ ସେ ମାନେ ଛଳନା କଲା। କିଛି ସମୟ ପାଇଁ କଥା ହେଲା। ବର୍ତ୍ତମାନ ସେ ମୋତେ କଲ୍ କରୁନି କି 2023 ଆସିଲା ବେଳେ ସେତେବେଳେ ୱିଶ୍ କରିବା ପାଇଁ କଲ୍ ମଧ୍ୟ କଲାନି।